ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ ଏସ୍ ଏନ୍ ବେହେରା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚେ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ତିଥି ଅନୁସାରେ ନିଷେଧ ଖାଦ୍ୟ ଓ ଫଳାଫଳ। କେଉଁ ତିଥିରେ କେଉଁ ଖାଦ୍ୟ ଖାଇବା ନିଷେଧ ଓ ଯଦି ଖାଇଲେ ତାର ଫଳାଫଳ କ'ଣ ହୁଏ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରତିପଦା ତିଥିରେ ପାଣି କଖାରୁ ଖାଇଲେ ବ୍ରଣ ହୁଏ। ସେମିତି ଦ୍ୱିତୀୟାରେ ବୋଇତି କଖାରୁ ଖାଇଲେ ବଥ ହୁଏ। ସେମିତି ତୃତୀୟାରେ ପୋଟଳ ରାଶି ତେଲ ଖାଇଲେ ବାତ ରୋଗ ହୁଏ। ଚତୁର୍ଥୀରେ ମୂଳା ଖାଇଲେ ଆମ୍ବବାତ, ଗଣ୍ଠିବାତ ହୋଇଥାଏ। ପଞ୍ଚମୀରେ ବେଲ ଓ ପଣସ ଖାଇଲେ ପିତ୍ତ ବୃଦ୍ଧି ଓ ହୃଦରୋଗ ହୁଏ। ଷଷ୍ଠୀରେ ନିମ୍ବପତ୍ର କିମ୍ବା ଫୁଲ ଖାଇଲେ ଏକଶିରା ରୋଗ ହୁଏ। ସେମିତି ସପ୍ତମୀ ତିଥିରେ ତାଳ ଖାଇଲେ ମସ୍ତିଷ୍କ ଭ୍ରମ ଓ ଟ୍ୟୁମର ରୋଗ ହୁଏ। ସେମିତି ଅଷ୍ଟମୀ ତିଥିରେ ନଡ଼ିଆ, ମାଛ, ମାଂସ ଖାଇଲେ ଏସିଡ଼ିଟି ହୁଏ। ନବମୀ ତିଥିରେ ଲାଉ ଖାଇଲେ ଥଣ୍ଡା, କାଶ ଓ କଫ ବୃଦ୍ଧି ହୁଏ। ସେମିତି ଦଶମ ତିଥିରେ କମଳ ଶାଗ ଖାଇଲେ ଅଜୀର୍ଣ୍ଣ ଓ ଅମ୍ଳପିତ୍ତ ହୁଏ। ଏକାଦଶୀରେ ଶିମ୍ବ ଖାଇଲେ ସ୍ନାୟୁବିକ ଦୁର୍ବଳତା ଦେଖାଯାଏ। ଦ୍ୱାଦଶୀରେ ପୋଇଶାଗ ଖାଇଲେ ଯକ୍ଷ୍ମା ରୋଗ ହୋଇଥାଏ। ତ୍ରୟୋଦଶୀରେ ବାଇଗଣ ଖାଇଲେ ଚର୍ମ ରୋଗ ହୁଏ। ଚତୁର୍ଦ୍ଦଶୀରେ ବିରି ଖାଇଲେ ଅମ୍ଳପିତ୍ତ, ଅମ୍ଳ ବୃଦ୍ଧି ଓ ଯକୃତ ପୀଡ଼ା ହୁଏ। ସଂକ୍ରାନ୍ତି, ଅମାବାସ୍ୟା ଓ ପୂର୍ଣ୍ଣିମାରେ ମାଛ, ମାଂସ ଖାଇଲେ ମାନସିକ ଦୁର୍ବଳତା, ଯୌନ ଯନ୍ତ୍ରଣା ହେବାର ସମ୍ଭାବନା ଥାଏ। ସେମିତି ମାଛ, ମାଂସ ଓ ଦୁଧ ଏକତ୍ର ଖାଇଲେ ବାତ ରୋଗ ହୁଏ। ମାଛ ଓ ମାଂସ ଓ ଅଣ୍ଡା ଏକତ୍ର ଖାଇଲେ କୋଷ୍ଠକାଠିନ୍ୟ ହୁଏ। ମାଛ ଖାଇବା ପରେ ଦୁଗ୍ଧ ପାନ କଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ହୁଏ। ମାଂସ ଖାଇ ଦୁଧ, ମହୁ, ଘିଅ, ବିରି, ମୂଳା ଆଦି ଖାଇଲେ ବାତ ଓ ଦୃଷ୍ଟିହୀନତା ଆଦି ରୋଗ ହୋଇଥାଏ। ଦୁଧ ସହ ମୁଢ଼ି, ଶାଗ ସହ ଖଟା, ଦହି ସହ ବେଲ, କଦଳୀ ସହ ଦହି ଖାଇଲେ, ଏକତ୍ର ଖାଇଲେ ପେଟ ଗୋଳମାଳ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ତିଥି ଅନୁସାରେ ନିଷେଧ ଖାଦ୍ୟ ଓ ତା'ର ଫଳାଫଳ। ଏଥିରେ ଯଦି ମୋର କିଛି ତ୍ରୁଟି ରହିଲା, ତାହେଲେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ରହୁଛି। ନମସ୍କାର। ଓଁ ନମଃ ଶିବାୟ।